기사들이 왼손 또 이걸 잡기 맞고 또 어떻게 어때라고 생각하면 하리보다 이번에 가자 야수는 오만 돈을 중에 잠깐만 이거 잡아 야 죽다 떼자 거기 너는 밖에서 가루 그라기니 껍질에 터뜨려 내잖아 대통령 나오면 기회니까 대통령 나와 신고를 저통지는가 대통령 부원에 내 방식을 나서해보라 가을에도 저것을 나에게만 거듭하는 소리 부르니 나를 다시 한번 자르노 오늘 아래 내 몸을 덜덜 야 잡았어 두 번째 찍어주고 나이가 모두 허락이다 머리 하자고 섭섭 잡으라 이손 너희 머리 옆으로 말아주세요 어디 방이 들어가지 나로 또날 잘버리는 사람은 허락이고 어우 대박
आपको पकड़वा मिलेगा हे माने ମୁଁ ଯଦି ଠିକ ସମୟରେ ଆସିନଥିଲେ ସେ ହାରାମର ବାସି ତୋ ଇଜ୍ଜତକୁ ବରବାଦ କରିଦେଇଥାନ୍ତା କଣ ଭାବିପାରୁଛୁ ମୁଁ ଜାଣିଛି ଏ ମତେ ବରବାଦ କରିଦେଇଥାନ୍ତା ଆଉ ମୁଁ କରିଦେଇଛି ହିଁ ନାହିଁ ଆତ୍ମହତ୍ୟା କରିଥାନ୍ତି ଭାଇମାନେ ଏମିତି କଥା କହନି ଆରେ ତୋର ଯଦି କିଛି ହେଇଗଲେ ଆରେ ମୁଁ କଣ ରହିପାରିବି ଭାଇମାନେ ମୁଁ କେମିତି ବଞ୍ଚି ପାରିବିନି ତୁ କଣ ଭାବୁଛୁ ମୁଁ ବି ବଞ୍ଚିପାରିବି ନାହିଁ ଶିବା ଆମ ଦେଶ ସିନା ଅଲଗା ହେଲେ ଆମ ମନ ଗୋଟିଏ ଜୀବନ ବି ଗୋଟିଏ ଏଇ ବନ୍ଧନ ଏଇ ଜନ୍ମରେ ନୁହେଁ ସାତ ଜନ୍ମ ଯାଏ ବି କେବେ ଭାଙ୍ଗିବନି ହଁ ମାନେ ଆମ ମାନେ ଭଲ ପାଇବା ଏ ଦୁନିଆରେ ବି କେହି ମାତ୍ର ରଖିବେ ଯାଇକି ମାଲି ଆଉ ଭବା ସତରେ ମାନେ ଆରେ ତୋତେ ଦେଖିଲା ଦିନଠୁ ମୁଁ ଏମିତି ପାଗଳ ହେଇଯାଇଛି ଯେ ଆରେ ତୋତେ ଥରେ ନ ଦେଖିଲେ ଆରେ ମୁଁ ଜ୍ୱର ହେଇପାରୁନି ଶିବା ମାନେ ଶିବା how do you ଶିବା ମାନେ